ଜୟ ଜଗନ୍ନାଥ। ଶୀର୍ଷକ, ଆଉ ସେ ମଜା ନାହିଁ। ପିଲାବେଳେ ବାପାଙ୍କ ସହ ବୁଲିବାକୁ ଇଚ୍ଛା ହୁଏ ସାଇକେଲର ଆଗ ରୋଡ଼ରେ ବସି। ସେ ବୋରିକିନା ଦୁର୍ଗା ପୂଜା ହେଉ କି ବାନାମ୍ବର ଯଜ୍ଞ ହେଉ କି କେଉଁ ମେଳା ହେଉ, ସେତେବେଳେ ମନ ହୁଏ କେବେ ବଡ଼ ହେବି, ଏକା ଏକା ସବୁ ବୁଲିବି। କିନ୍ତୁ ଆଜି ସେ ସମୟ ଆସିଛି। ଓଡ଼ିଶା ନୁହେଁ, ଭାରତର ଅନେକ ଜାଗା ବୁଲୁଛି, କିନ୍ତୁ ମନେ ପଡ଼ିଲେ ଲାଗୁଛି ଆଉ ସେ ମଜା ନାହିଁ। ଦିନ ଥିଲା, ଦିନ ଥିଲା, ଗୋଟିଏ ପ୍ୟାକେଟ୍ ଟାଇଗର ବିସ୍କୁଟ ପାଇଁ ଭାଇ ଭଉଣୀ ଭିତରେ କଳି ଲାଗିଲା ବେଳେ ବୋଉର ଗାଳି। ସେତେବେଳେ ଇଚ୍ଛା ହୁଏ ପୁରା ପ୍ୟାକେଟଟା ମିଳିଯାଆନ୍ତାନି, ଏକା ଏକା ସବୁ ଖାଇ ଦିଅନ୍ତି। କିନ୍ତୁ ଆଜି ସେ ସମୟ ଆସିଛି, ଗୋଟେ କାହିଁକି 100ଟା ଆଣିଲେ ବି ଆଉ ସେ ମଜା ନାହିଁ। ଆଉ ଗୋଟେ କଥା ବି ମନେ ପଡ଼େ। ଘରୁ ଟଙ୍କାଟେ ମିଳିଗଲା ପରେ ନରିଦାଇ ଦୋକାନକୁ ଯାଇ ବୁଟ ଚାନାଚୁର ଆଣି ଖାଇସାରିଲା ପରେ ଆଙ୍ଗୁଠି ଚାଟିବାର ମଜା ନେଲା ବେଳେ ଇଚ୍ଛା ହୁଏ କେବେ ବଡ଼ ହେବି, ଗୋଟେ ପ୍ୟାକେଟ୍ ମିକ୍ସଚର ଆଣି ପୁରା ଏକୁଟିଆ ଖାଇବି। କିନ୍ତୁ ଆଜି କୁରକୁରି, ହଳଦୀରାମ ଯେତେ ଖାଇଲେ ବି ଆଉ ସେ ମଜା ନାହିଁ। ସେତେବେଳେ ଛାଇ ଲେଉଟା ବେଳେ ବନା ଜେଜଙ୍କ ଦାଣ୍ଡରେ ବୋହୁ ବାଗୁଡ଼ିଠୁ ଆରମ୍ଭ କରି ଲୁଚକାଳି ଖେଳରେ ମଜି ଯାଇଥିବା ବେଳେ ଜେଜେମାର ଲିପୁ ଲିପୁ ଡାକ ଆଉ ତାର ଚେତାବନୀ ଯେ ସନ୍ଧ୍ୟା ହେଲାଣି, ଭଲ ଦଶା ଅଛି ଯଦି ଘରକୁ ଆସି ବହି ଧରି ବସ, ନହେଲେ ଗୋସେଇଁ ଆସି ବାଡ଼େଇବେ। ସେତେବେଳେ ଇଚ୍ଛା ହୁଏ କେବେ ବଡ଼ ହେବି ଆଉ ମନ ଇଚ୍ଛା ଦିନ ରାତି ଖେଳିବି। ଆଜି ସେ ସମୟ ଆସିଛି, ଇଚ୍ଛା ହେଲେ ଘରକୁ ଆସୁଛି, ନହେଲେ ନାହିଁ। କିନ୍ତୁ ସତରେ ଲାଗୁଛି ଆଉ ସେ ମଜା ନାହିଁ। ଛୋଟବେଳେ ଗାଁ ଛକ ପାଖରେ ଯେତେବେଳେ ଛିଡ଼ା ହେଇଥାଏ, ଡର ଥାଏ କାଳେ ବାପା ଆସିଯିବେ ଆଉ ଗାଳି କରି କହିବେ, "ଏଠି କାହିଁକି ଛିଡ଼ା ହେଇଛୁ? ଯାଉନୁ ବହି ଧରି ପଢ଼ିବୁ।" ହଁ, ମୁଁ ସେତେବେଳେ ଭାବେ ମୁଁ ବଡ଼ ପିଲା ହେଇଥାନ୍ତି କି, ମନ ଇଚ୍ଛା ସବୁ କରନ୍ତି। ଆଜି ଛକରେ ଛିଡ଼ା ହେଉଛି ଆଉ ମଜାମସ୍ତି ବି କରୁଛି, ବାପା ବି ଆଉ କିଛି କହୁନାହାନ୍ତି। କିନ୍ତୁ କାହିଁକି କେଜାଣି ଆଉ ସେ ମଜା ନାହିଁ। ସମୟ ବଦଳିଛି। ମୁଁ ଆଜି ମଧ୍ୟମ ଓଡ଼ିଶା ଅନୁଗୁଳରେ ରହୁଛି। ଘରକୁ ଗଲେ ଇଚ୍ଛା ହୁଏ ଆଜି ବି ବାପାଙ୍କ ସାଇକେଲରେ ବସିବାକୁ, ତିନି ଭାଇ ଭଉଣୀ ମିଶି ଖାଇବାକୁ, ଛକରେ ଯାଇ ନରିଦାଇ ଦୋକାନରୁ ବୁଟ ଚେନାଚୁର ଖାଇବାକୁ। ବାହାରେ ସନ୍ଧ୍ୟାବେଳେ ଜାଣି ଜାଣି ଅଧିକା ସମୟ ରୁହେ ଜେଜେମାର ଡାକ ଶୁଣିବାକୁ। କିନ୍ତୁ ଆଉ ସେସବୁ ହେଉନି, କାହିଁକି ନା ମୁଁ ବୋଧେ ବଡ଼ ହେଇଯାଇଛି। ହଁ, ସତରେ ମୁଁ ବୋଧେ ବଡ଼ ହେଇଯାଇଛି। ଜୟ ଜଗନ୍ନାଥ। ଏ ସୁନ୍ଦର କଥାଟି ଆପଣମାନଙ୍କ ହୃଦୟକୁ ଯଦି ଛୁଇଁଥାଏ, ଆପଣମାନଙ୍କ ପିଲାଦିନ କଥା ଯଦି ମନେ ପଡ଼ିଥାଏ, ତ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଏକ ନୂଆ କଥାକୁ ନେଇ, ପୁଣି ଏକ ନୂଆ କଥାର ପ୍ରତିଶ୍ରୁତି ଦେଇ ରହୁଛି। ଜୟ ଜଗନ୍ନାଥ।